ଆଜି ଜାନୁଆରୀ 23 ତାରିଖ 2022। ଏହି ଦିବସରେ ଆଜି ଆମ ଓଡ଼ିଆ ମାଟିର ଦୁଇ ଜଣ ବୀରପୁତ୍ର ଜନ୍ମଗ୍ରହଣ କରିଥିଲେ, ସୁଭାଷ ଚନ୍ଦ୍ର ବୋଷ, ବୀର ସୁରେନ୍ଦ୍ର ସାଏ। ତାଙ୍କର ଏହି ଜନ୍ମଦିନ ଅବସରରେ ଆପଣମାନଙ୍କ ପାଇଁ 25ଟି ସାଧାରଣ ଜ୍ଞାନ ପ୍ରଶ୍ନ ଅଛି। ଦୟାକରି ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଓ ସେୟାର କରିବେ। କେତେ ମସିହାର ଜାନୁଆରୀ 23 ତାରିଖରେ ବୀର ସୁରେନ୍ଦ୍ର ସାଏ ଜନ୍ମଗ୍ରହଣ କରିଥିଲେ? ଉତ୍ତର 1809। ପ୍ରଶ୍ନ 2. କେତେ ମସିହାର ଜାନୁଆରୀ 23 ତାରିଖରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜନ୍ମଗ୍ରହଣ କରିଥିଲେ? ଉତ୍ତର 1897। ପ୍ରଶ୍ନ 3. କେତେ ମସିହାରେ ବୀର ସୁରେନ୍ଦ୍ର ସାଏ ଇଂରେଜମାନଙ୍କ ବିରୁଦ୍ଧରେ ବିଦ୍ରୋହ ଆରମ୍ଭ କରିଥିଲେ? ଉତ୍ତର 1827। ପ୍ରଶ୍ନ 4. 1920 ମସିହାରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ICS ପରୀକ୍ଷାରେ କେଉଁ ସ୍ଥାନ ଅଧିକାର କରିଥିଲେ? ଉତ୍ତର 4ର୍ଥ ସ୍ଥାନ ଅଧିକାର କରିଥିଲେ। ପ୍ରଶ୍ନ 5. ବୀର ସୁରେନ୍ଦ୍ର ସାଏ ସ୍ୱାଧୀନତା ସଂଗ୍ରାମ ପାଇଁ ମୋଟ କେତେ ବର୍ଷ କାରାଦଣ୍ଡ ଭୋଗିଥିଲେ? ଉତ୍ତର 37 ବର୍ଷ। ପ୍ରଶ୍ନ 6. ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କୁ ଇଂରେଜ ସରକାର ମୋଟ କେତେ ଥର କାରାଦଣ୍ଡରେ ଦଣ୍ଡିତ କରିଥିଲେ? ଉତ୍ତର 11 ଥର। ପ୍ରଶ୍ନ 7. ବୀର ସୁରେନ୍ଦ୍ର ସାଏ ପିତା ଧର୍ମ ସିଂଙ୍କ କେତେ ନମ୍ବର ସନ୍ତାନ ଥିଲେ? ଉତ୍ତର 7ମ ନମ୍ବର ସନ୍ତାନ ଥିଲେ। ପ୍ରଶ୍ନ 8. ନେତାଜୀ ସୁଭାଷ ଚନ୍ଦ୍ର ବୋଷ ପିତା ଜାନକୀନାଥ ବୋଷ ଓ ମାତା ପ୍ରଭାବତୀ ଦେବୀଙ୍କର କେତେ ନମ୍ବର ସନ୍ତାନ ଥିଲେ? ଉତ୍ତର 9ମ ସନ୍ତାନ। ପ୍ରଶ୍ନ 9. 1840 ମସିହାରେ ବୀର ସୁରେନ୍ଦ୍ର ସାଏ ପ୍ରଥମ ଥର ପାଇଁ ଇଂରେଜମାନଙ୍କ ହାତରେ ବନ୍ଦୀ ହୋଇ କେଉଁ ଜେଲରେ କାରାବରଣ କଲେ? ଉତ୍ତର ହାଜରୀବାଗ ଜେଲ। ପ୍ରଶ୍ନ 10. ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଏହା ନେତାଜୀ କେଉଁ ସ୍ଥାନରେ ଆଜାଦ ହିନ୍ଦ ଫୌଜର ସୈନିକମାନଙ୍କୁ ଆହ୍ୱାନ ଦେଇଥିଲେ? ଉତ୍ତର ବର୍ମା। ପ୍ରଶ୍ନ 11. କେଉଁ ଐତିହାସିକ ଘଟଣା ସମୟରେ ବୀର ସୁରେନ୍ଦ୍ର ସାଏ ହାଜାରୀବାଗ ଜେଲ ଭାଙ୍ଗି ପଳାୟନ କଲେ? ଉତ୍ତର ସିପାହୀ ବିଦ୍ରୋହ। ପ୍ରଶ୍ନ 12. ନେତାଜୀ ସୁଭାଷ ଚନ୍ଦ୍ର ବୋଷ କେଉଁ ସ୍ଥାନରେ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ? ଉତ୍ତର ସିଙ୍ଗାପୁର। 13. କାହାର ବିଶ୍ୱାସଘାତକତା ଯୋଗୁଁ ବୀର ସୁରେନ୍ଦ୍ର ସାଏ 1864 ମସିହାରେ ଦ୍ୱିତୀୟ ଥର ପାଇଁ ଇଂରେଜମାନଙ୍କ ହାତରେ ବନ୍ଦୀ ହେଲେ? ଉତ୍ତର ଦୟାନିଧି ମେହେର। ପ୍ରଶ୍ନ 14. ନେତାଜୀ ସୁଭାଷ ଚନ୍ଦ୍ର ବୋଷ କେତେ ଥର ଜାତୀୟ କଂଗ୍ରେସର ସଭାପତି ପଦ ମଣ୍ଡନ କରିଥିଲେ? ଉତ୍ତର ଦ୍ୱିତୀୟ ଥର। ପ୍ରଶ୍ନ 15. 1884 ମସିହାରେ 75 ବର୍ଷ ବୟସରେ କେଉଁ ଜେଲରେ ବୀର ସୁରେନ୍ଦ୍ର ସାଏ ମୃତ୍ୟୁବରଣ କରିଥିଲେ? ଉତ୍ତର ଆଶ୍ରିଗଡ଼ ଜେଲରେ। ପ୍ରଶ୍ନ 16. ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆଜାଦ ହିନ୍ଦ ଫୌଜ ସହ ଭାରତର ଉତ୍ତର ପୂର୍ବ ପ୍ରାନ୍ତର କେଉଁ ରାଜ୍ୟରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ? ଉତ୍ତର ମଣିପୁର। 17. କେତେ ମସିହାରେ ଭାରତ ସରକାର ବୀର ସୁରେନ୍ଦ୍ର ସାଏଙ୍କ ଚିତ୍ର ସହ ପ୍ରଥମ ଥର ଡାକ ଟିକଟ ଜାରି କଲେ? ଉତ୍ତର 1986 ମସିହାରେ। ପ୍ରଶ୍ନ 18. ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଏକମାତ୍ର ସୁପୁତ୍ରୀଙ୍କ ନାମ କ'ଣ ଅଟେ? ଉତ୍ତର ଅନିତା ବୋଷ। ପ୍ରଶ୍ନ 19. 2005 ମସିହାରେ ଭାରତ ସରକାର କେଉଁ ସ୍ଥାନର ପରିସରରେ ବୀର ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତି ସ୍ଥାପନ କଲେ? ଉତ୍ତର ପାର୍ଲିଆମେଣ୍ଟରେ। ପ୍ରଶ୍ନ 20. ନେତାଜୀ ସୁଭାଷ ଚନ୍ଦ୍ର ବୋଷ କେଉଁ ସ୍ଥାନରେ ଆଜାଦ ହିନ୍ଦ ଫୌଜର ରେଡ଼ିଓ ବାର୍ତ୍ତା ପ୍ରସାରଣ କରିଥିଲେ? ଉତ୍ତର ଜର୍ମାନୀ। ପ୍ରଶ୍ନ 21. ବୀର ସୁରେନ୍ଦ୍ର ସାଏ ମେଡିକାଲ କଲେଜ କେଉଁ ସ୍ଥାନରେ ଅଛି? ଉତ୍ତର ବୁର୍ଲା। ପ୍ରଶ୍ନ 22. ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ରାଜନୈତିକ ଗୁରୁ କିଏ ଥିଲେ? ଉତ୍ତର ଦେଶବନ୍ଧୁ ଚିତ୍ତରଞ୍ଜନ ଦାସ। ପ୍ରଶ୍ନ 23. 2018 ମସିହାରେ କେଉଁ ସ୍ଥାନରେ ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର ନାମିତ କରାଗଲା? ଉତ୍ତର ଝାରସୁଗୁଡ଼ା ଜିଲ୍ଲାରେ। ପ୍ରଶ୍ନ 24. 1945ରେ କେଉଁ ବିମାନ ବନ୍ଦରରେ ନେତାଜୀ ସୁଭାଷ ବୋଷ ଯାତ୍ରା କରୁଥିବା ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା? ଉତ୍ତର ତାଇହୋକୁ। ପ୍ରଶ୍ନ 25. 23 ଜାନୁଆରୀ 2020ରେ କେଉଁ ସ୍ଥାନରେ ବୀର ସୁରେନ୍ଦ୍ର ସାଏଙ୍କ 212ତମ ଜନ୍ମଦିବସ ପ୍ରଥମ ଥର ପାଇଁ ଭାରତ ବାହାରେ ମହା ସମାରୋହରେ ପାଳନ କରାଯାଇଥିଲା? ଉତ୍ତର ଦୁବାଇ।